ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି 21ଟି ଗୋଲମରିଚର ଉପକାରିତା। ଆପଣମାନେ ସମସ୍ତେ ଜାଣିଥିବେ ଗୋଲମରିଚର କି ଉପକାରିତା ଥାଏ। ଚାହାରେ ପକାଇ ଖାଇଲେ ଥଣ୍ଡା ଛାଡ଼ି ଯାଇଥାଏ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ ଏବଂ ଗୋଲମରିଚକୁ ଆପଣ ଯଦି ମୁଣ୍ଡ ତଳେ ଦେଇ ଶୋଇବେ, ବାସ୍ତୁ ହିସାବରେ ବାସ୍ତୁ ଦୋଷ କଟିଥାଏ, କାଶ ଭଲ ହୋଇଥାଏ ଏବଂ ଚାହାରେ ପକାଇ ଖାଇବା ଥଣ୍ଡା ଦରଜ କାଢ଼ା ପ୍ରସ୍ତୁତ କରିଦିଆଯାଏ। କିନ୍ତୁ ତା'ର ଗୋଟେ ପୌରାଣିକ ଗୁଣ ଅଛି। ଶିବ ମହାପୁରାଣରେ ଲେଖା ହେଇଛି, ଯଦି 21ଟି ଗୋଲମରିଚକୁ ଆପଣ ସୋମବାର ଦିନ ଶିବଲିଙ୍ଗରେ ଚଢ଼ାଇ ଓଁ ନମ ଶିବ ଓଁ ନମ ଶିବାୟ ମନ୍ତ୍ରକୁ 108 ଥର ପାଠ କରି ଶିବଲିଙ୍ଗରେ ଚଢ଼ାଯାଏ, ତେବେ ଆପଣଙ୍କ ଘରରେ ସୁଖ ଶାନ୍ତି ବଜାୟ ରହିଥାଏ। ଏତେ ଫାଇଦା ଗୋଲମରିଚର ଅଛି। ଯଦି ଆପଣ ଏଇ ପ୍ରୟୋଗଟି ଘରେ ଯଦି ସବୁବେଳେ କଳହ ଲାଗୁଛି ଆଉ ଆପଣ ଏଇ ପ୍ରୟୋଗଟାକୁ ଯଦି ଆପଣ ଉପଯୋଗ କରିବେ, ଉପାୟ ଏଇ ଉପାୟଟାକୁ ଆପଣ ଯଦି କାମରେ ଲଗାଇବେ, ତାହେଲେ ଆପଣମାନଙ୍କର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ରହୁଛି, ଜୟ ଜଗନ୍ନାଥ। ମୋ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।